ତମେ ତ ମାନେ ଗାଁ ପରିବେଶ ପୁରା ଅଲଗା ପ୍ରକାର। ଗାଁ ପରିବେଶ ହେଲେ ଆଉ କ'ଣ କହିବି, ଆଗୁଅ ନୁହେଁ ତାହା ଦଣ୍ଡ। ଇଏ ତ ସବୁ ଲୁଚେ ହିନା ତୋ କଥା ଭିଡ଼ିଓ କଲ୍ କରୁ। ଇଏ ଲୁଚେ ନାହିଁ, ମୁଁ ଅଜାହାର ଗାଁ ଥିଲେ। ଇଏ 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 ଲାଜ କ'ଣ ଗାଁଥିଲେ, ଇଏ ତ ଲାଜ ନାହିଁ ତ ଆର ନୁହେଁ। ସେତେବେଳେ ଟିକେ କ'ଣ ଥିଲା, ପାହାଡ଼ ଉପରେ ପାହାଡ଼ରେ ଚଢ଼ିବାକୁ ଆମ ବାବା ସବୁ ଆସିବି 10 ଦିନ 15 ଦିନ ଛୁଟି ନେଇକି ପାହାଡ଼ ପାହାଡ଼ ଯେତିକି ସବୁ ତା ଉପରେ ହିଁ ତା ଉପରେ ସବୁ ଦେଖାଯିବନି। ଯିବା ଆଜି ଗୋପୁର ଯିବା କି ନା, ଆଜି ତ ଟାଇମ୍ କାହିଁ ଟାଇମ୍ କହ। ସେ ମଣ୍ଡପାଟା ନାହିଁ, ସେ ମାନେ ମୁଁ କେବେ ତ ଯାଇନି ସେଇଠି, ବଟ୍ ମୋ ଭାଇମାନେ ଯାଇଛନ୍ତି, ଦୋସ୍ତ ଯାଇଛନ୍ତି। ଗୋପୁର ଦେଖାଯାଉନି ସେ ପାହାଡ଼ ବହୁତ ବହୁତ ଏପଟେ, ଏଇଟା ହେଉଛି କହିଲେ ଚଳେ କି ଏପଟେ ମାନେ ମସ୍ତ ପୁରା ଏତା ହେଇକି ପୁରା ବଢ଼ିଆ ସେକ୍ଟେ। ଆହୁରି ଆଗକୁ ଯିବା କି ଆମେ, ହଉଠି ଆଗକୁ ଟିକେ ଯିବା, କହିବୁ ଯେତିକି ବାଟ ସେତିକି ବାଟ ହିଁ ନବୁ। କ'ଣ କହିବି, ଓଡ଼ି ଆମ ଗାଁ ଗାଁ ଆମ ଗାଁ ଛକ ତମେ କେଉଁଟା ଜାଣିଛ, ମନା କରୁନି ରେ। ମୁଁ ଦେଖ ଏଇଟା ପୁରା ଆମ ପୁରା ବଡ଼ ଏରିଆଟା, ତମେ କିଏ ହିଁ ହେଉଛ ଏଇଠି। ଏଇଟା ଏଇଟା ଆମ ଗାଁର ଛକ ପୁରା ଫାଷ୍ଟ ଛକ, ଏଇଟା ହଉ ସେକେଣ୍ଡ ଛକ, ଇଆଡ଼ୁ ଆଇଲା ଏଇଟା ଫାଷ୍ଟ ଛକ, ସେଇଟା ସେକେଣ୍ଡ। ଦେଖ ଭାଇ ଏଇ ଲୋକଟା ଅନେଥ ହେଲା, ଆଜ୍ଞା ନମସ୍କାର ହେଲା, ମାନେ ଆମ ମାନେ ରାଗିକି କହୁଛନ୍ତି ନା ଖୁସିରେ କହୁଛନ୍ତି ନା ଗୋଟେ ମତେ ଲାଗେ ସିମିଲାର ଭାଷା, ରାଗିଲେ ଯେମିତି ନର୍ମାଲ କଥା କହିଲେ ବି ସେମିତି ଠିକ କହିଲେ। ଭାଇ ଦେଖନ୍ତୁ ମୋ କହିବାରେ ବରହମପୁର ପିଲା ସବୁ ଲାଇକ୍ କରିବ ହେଲା, ଟେନସନ୍ ନାହିଁ। ଆଉ ସେକେଣ୍ଡ କଥା ହେଲା, ଭାଇମାନେ ତ ଅଧା ଚିନ୍ତି ହେଲେ, ଭାଇଙ୍କର ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କର, ସପୋର୍ଟ କର। ଆଉ ଏଇଟା ତ କହୁନି, ଭାଇଙ୍କ ଟିକେ ଗ୍ରୋଥ୍ ହବ ୟାର, ମାନେ କାହିଁକି ମୋ ଭାଇ ବହୁତ ମେହନତ କରୁଛନ୍ତି, ଆସ୍ତେ ଆସ୍ତେ ହବ। ଆଇ ନୋ ଦ୍ୟାଟ ଟାଇମକୁ ଥୋଡ଼ା ଟାଇମ୍ ଦରକାର, ଠିକ୍ ଅଛି। ବହୁତ ମିଛ କହୁଛ, ଯଦି ମୋତେ କଷ୍ଟ କରିଥାନ୍ତି ତାହେଲେ ତ ଅପଲୋଡ଼ ସବୁବେଳେ କରିଥାନ୍ତି ନା ନାହିଁ। କ୍ୟା ୟାର ତୁମ ବି ବ୍ରୋ, ଡବଲ ଏକ୍ସେଲ ଜିନ୍ସ ଆମର ସେଠି ଏକ୍ସେଲ। ହ୍ୟାଲୋ ଭାଇ ମାନେ, ମୋ ନାଁ ହେଉଛି ଶ୍ରୀତମ, ଠିକ୍ ଅଛି। ମୁଁ ମୁନୁ ଭାଇଙ୍କର ଫ୍ରେଣ୍ଡ, ଆଜିକି ପ୍ରାୟ କ'ଣ ଲୋକ କାହା ସେ ଆତେ, ଆଇ ଥିଙ୍କ 3-4 ମନ୍ଥସ ଏଗୋ ଆମେ କେନ୍ଦ୍ରାପଡ଼ା ଯାଇଥିଲୁ, ଠିକ୍ ଅଛି, ମୁଁ ଆଣ୍ଡ ମୋ ଫ୍ରେଣ୍ଡସ ମାନେ। ସୋ ଏବେ ମୁନୁ ଭାଇ ଡ୍ରାଇଭ୍ କରୁଛନ୍ତି, ଆପଣମାନେ ଦେଖୁଥିବେ ହେଲେ, ଏବେ ଆମେ ଯାଉଛୁ ସେଇ ଫ୍ରେଣ୍ଡସ୍କୁ ମିଶିବାକୁ, ଯେଉଁ ଫ୍ରେଣ୍ଡସ୍ଙ୍କ ସହିତ ଆମେ ଯାଇଥିଲୁ କେନ୍ଦ୍ରାପଡ଼ା, ଠିକ୍ ଅଛି, ତ ସେଇ ଫ୍ରେଣ୍ଡସ୍ଙ୍କ ସହିତ ମିଶିବୁ। ଆଉ ଆମେ ତ ଯାଉଛୁ ଏବେ, ଠିକ୍ ଅଛି, ଆପଣଙ୍କ ଆଗରେ ଭିଡ଼ିଓ ବି ପହଞ୍ଚିବ, ତ ଆପଣ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ, ଠିକ୍ ଅଛି। ଆଚ୍ଛା, ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଲକ୍ଷ୍ମୀ ବଜାର, ଆସ୍କା ବରହମପୁର ଏରିଆ, ଆସ୍କା ଗଞ୍ଜାମ ଜିଲ୍ଲାର ବରହମପୁର ଏରିଆର ଆସ୍କା ଗୋଟେ ସିଟିରେ ଆମେ ଅଛୁ ଏବେ। ସୋ ଏବେ ଯାଉଛୁ ସେ ରୁମ୍କୁ ଯାଉଛୁ, ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଠିକ୍ ଅଛି। ତ ଲାଇକ୍ କରିନାହାନ୍ତି ଜଲ୍ଦି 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 ଲାଇକ୍ କରିଦିଅନ୍ତୁ, ଆଉ ଭାଇ ସପୋର୍ଟ କରନ୍ତୁ ୟାର, ମତଲବ କି ସପୋର୍ଟ ନାହିଁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆମେ ଯାଉଛୁ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ। ମାଲ ବାପକୁ ଦେଖିକି ଜିନିଷ ବି ଦେଖା।
ଅଛି ତ ଏପଟେ ଦେଖିବାର ଯେବେ ଆଜିକା ଚିନିକର ୱାଟର୍ ରେଟ୍ ମିଳିଛି ଲୋକମାନଙ୍କୁ ଦେନ୍ ଆଜିକା ଚିନିକର ଆପଣଙ୍କୁ ବି ଦେଖେଇବି ମୋର ପାନ୍ କାର୍ଡ 4 ଦିନ ରହିଛି ଜାଣିଛ ତ 5 ଦିନ ଶୁଣ କଣ ହେଇଛି କାଲି ଇଣ୍ଡିଆ ଫ୍ରି ଫାୟାର ଗେମ୍ ନେଇକି ମାଡ଼ ବୁଝିଲା କି
ବମ୍ବେ ଟଙ୍କା ହଳିଆ ହଉଛୁ ଭାଇ କାଟିଦେ ଅବେକା ଟାଇମ୍ ବି ହେଇଗଲାଣି ଟାଇମ୍ କେତେ ହେଇଛି ରେ ଅଠତିରିଶ ଟାଇମ୍ ଫଟୋ ସୁଟ୍ କରିବାର ଅଛି ଦେଖ ଆଗରେ ଗୋଟେ ବଡ଼ ଭାଇ ବି ଆସୁଛି ଗଲା ଏବେ ଯିବ ଦେଖିପାରିବ ଗୋଟେ ବଡ଼ ଭାଇ ଯିବ ଆଇ ଥିଙ୍କ ନୋଟିସ୍ କେହି କଲନି ଆଇଛନ୍ତି ଫଟୋ ଉଠାଇବା ପାଇଁ ଏ ବାବୁ